ଏହି କାରଣ ପାଇଁ ଶ୍ରୀରାମ ମର୍ଯ୍ୟାଦା ପୁରୁଷୋତ୍ତମ ଥିଲେ। ଏକରେ ସାହସୀ। ଭଗବାନ ଶ୍ରୀରାମଙ୍କର ଏକ ବିଶେଷ ଗୁଣ ହେଉଛି ସହନଶୀଳତା ଏବଂ ଧୈର୍ଯ୍ୟ। ଦୁଇରେ ଦୟାଳୁ। ଭଗବାନ ରାମ ଦୟାଳୁ ପ୍ରକୃତିର। ଏହି ଗୁଣ ହେତୁ ଭଗବାନ ରାମ ସମସ୍ତଙ୍କୁ ନିଜ ଛାୟାରେ ରଖିଥିଲେ। ତିନିରେ ନେତୃତ୍ୱ ଦକ୍ଷତା। ରାମ ଜଣେ ଦକ୍ଷତା ପରିଚାଳକ ଥିଲେ। ପ୍ରଭୁ ରାମଙ୍କ ସର୍ବୋଚ୍ଚ ନେତୃତ୍ୱ ଦକ୍ଷତା ହେତୁ ଲଙ୍କା ଯିବାକୁ ସେ ଏକ ପଥର ସେତୁ ନିର୍ମାଣ କରିଦେଇଥିଲେ। ଚାରିରେ ସମ୍ପର୍କର ମୂଲ୍ୟ। ସମସ୍ତେ ସମ୍ପର୍କକୁ ସମ୍ମାନ ଦେଇ ଶ୍ରୀରାମ ତାଙ୍କ ଜୀବନରେ ଏକ ଉଦାହରଣ ସୃଷ୍ଟି କରିଥିଲେ, ଯାହା ଆଜି ବି ଲୋକମାନଙ୍କ ପରି ପୁଅ, ଭାଇ, ବନ୍ଧୁ ହେବାକୁ ଚାହୁଁଛନ୍ତି। ପାଞ୍ଚରେ ବନ୍ଧୁତ୍ୱର ଗୁଣ। ଶ୍ରୀରାମ ପ୍ରତ୍ୟେକ ଶ୍ରେଣୀର ଲୋକଙ୍କ ସହ କଥାବାର୍ତ୍ତା କରୁଥିଲେ। ଶ୍ରୀରାମ ନିଜ ହୃଦୟ ସହିତ ପ୍ରତ୍ୟେକ ସମ୍ପର୍କ ବଜାୟ ରଖିଥିଲେ। ଯଦି ଏହାକୁ ପସନ୍ଦ କରନ୍ତି ଏବଂ ଏହାକୁ ସେହି ବ୍ୟକ୍ତିଙ୍କ ସହ ସେୟାର କରନ୍ତୁ ଯିଏ ପ୍ରେରଣାର ଆବଶ୍ୟକ କରନ୍ତି। ଯଦି ଆପଣଙ୍କୁ ଭଲ ଲାଗିଥାଏ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।